ଆଜି ପୁରା ବନ୍ୟା ପାଣିରେ ଫସିଗଲୁ। ତ ଆମେ ଜାଣିନଥିଲୁ ଏତେ ସାରା ବନ୍ୟା ହେଇଛି ଜାଣିଥିଲୁ, ତ ଏତେ ସାରା ବନ୍ୟା ହେଇଛି ଜାଣିପାରିନଥିଲୁ। ତ ଆଜି ଯେହେତୁ ଶ୍ରାବଣ ମାସ ଚାଲିଛି, ଆମେ ଭାବିଲୁ ଟିକେ ଆଖଣ୍ଡଳମଣିକୁ ଦର୍ଶନ କରି ଆସିବୁ। ତ ଘରେ ସମସ୍ତେ ବାହାରି ଆସିଥିଲୁ। ଦେଖିଲା ବେଳକୁ ବାଟରେ ଏତେ ସାରା ପାଣି, ରୋଡ ବୁଡି ଯାଇଥିଲା। ଦେଖିକି ଆମକୁ ଏତେ ଡର ଲାଗିଥିଲା, ଆମେ ଯାଇପାରିବୁ କି ନାଇଁ ମାନେ ଡାଉଟ ରେ ଥିଲୁ। ଗୋଟେ ଜାଗା ନୁହେଁ, ବହୁତ ଜାଗା ଏମିତି ରୋଡ ବୁଡି ଯାଇଛି। ଆଉ ବହୁତ ପାଣି, ମାନେ ଏମିତି ଅଳ୍ପ ନୁହେଁ, ବହୁତ ପାଣି ହେଇଛି। ଯାହା ହଉ ଆମେ ତ ଭାବିନଥିଲୁ ଆଜି ଦର୍ଶନ ହବ କି ଆମେ ଯାଇକି ପହଞ୍ଚି ପାରିବୁ। ତ ଆମେ ଆସିକି ଯାହା ବି ହଉ ପଚାରିକି ଏମିତି ଲୋକଙ୍କୁ ଆମେ ପଳେଇ ଆସିଥିଲୁ। ଦେଖନ୍ତୁ ଏତେ ପାଣି ଯେ ହେଇଛି, ରୋଡ ବୁଡି ଯାଇଛି ପୁରା ଏରିଆ। ଦେଖନ୍ତୁ, ଆପଣ ଦେଖିଲେ ଡର ଲାଗିବ। ଭାବନ୍ତୁ ଏରିଆ ଲୋକ କେମିତି ରହୁଥିବେ। ମତେ ବହୁତ କଷ୍ଟ ଲାଗୁଛି ଭାବିଲେ। ଚାଷ ଯିଏ ଯେମିତି କରିଥିବେ ସବୁ ବି ବୁଡି ଯାଇଥିବ, ବହୁତ ସାରା କ୍ଷତି ସହିବାକୁ ପଡିବ। ପୁରା ପାଣି ଦେଖନ୍ତୁ, ପୁରା ଫୁଲ ରାସ୍ତା ଦେଖନ୍ତୁ, କେତେ ରାସ୍ତା ପୁରା ଏତେ ପାଣି ଯେ ମାନେ ଚାଲିକି ତ ଯାଇ ହବନି, ଏତେ ସାରା ପାଣି। ଖାଲି ଗାଡିରେ ଆମେ ଗଲୁ, ତ ବହୁତ ଡରି ଆମେ ଯାଇଥିଲୁ। ଯାହା ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ମନ୍ଦିର ଆଜି ମାନେ ଯେହେତୁ ବର୍ଷା ହଉଛି ନା, ତ ମାନେ ବନ୍ୟା ହେଇଛି, ତ ପାଣି ବର୍ଷା ବି ତୁଆ ହଉଥିଲା। ତ ସେଥିପାଇଁ ମନ୍ଦିରରେ ଲୋକ ବି ନାହାନ୍ତି, ବହୁତ ଫାଙ୍କା ଥିଲା। ଆଉ ଦର୍ଶନ ବହୁତ ବଢିଆ ସେ ହେଲା। ତ ଆମେ ଯେହେତୁ ଟିକେ ଏଜେଡ ଲୋକ ନେଇକି ଯାଇଥିଲୁ, ଆମେ ମାନେ ଫାଙ୍କା ଟାଇମ ରେ ଯାଇଥିଲୁ। ଯେମିତି ସୋମବାର ଗଲେ ଟିକେ ଅଧିକ ଭିଡ ହବ, ତ ଆମେ ସେଥିପାଇଁ ଫାଙ୍କା ଟାଇମ ରେ ଯାଇଥିଲୁ। ଦେଖନ୍ତୁ ଏଇଟା ଆଖଣ୍ଡଳମଣି ବସ ଷ୍ଟପ। ଦେଖନ୍ତୁ କେତେ ପାଣି ହେଇଛି ସେ ବସ ଷ୍ଟପ ରେ, ବସ୍ ବି ଯାଇପାରୁନି, ସବୁ ଅଧା ଅଧିରେ ରହୁଛି। ଆମେ ଦେଖିକି ଆସିଲୁ, ଯାଇକି ଆମେ ପହଞ୍ଚି ଗଲୁ। ତ ମାନେ ଗାଡି ତ ପୁରା ପାଖକୁ ଯିବନି, ଯୋଉ ମାର୍କେଟ ପାଖକୁ, ସେଠୁ ଆମକୁ ପାଣିରେ ଚାଲି ଚାଲି ଯିବାକୁ ପଡିଲା। ଏମିତି କି ପୁରା ଭିଜି ଯାଇଥିଲୁ ଅଧା, ଏମିତି ପାଣିରେ ଯାଇକି ସେପଟେ ମାନେ ଏପଟର ଗାଡି ରହିଲା, ପାଣିରେ ଆମକୁ ଯିବାକୁ ପଡିଲା ସେପଟିକି। ଯାଇକି ମନ୍ଦିରରେ ଦର୍ଶନ କଲୁ। ମନ୍ଦିରରେ ଦର୍ଶନ ଆଜି ବହୁତ ବଢିଆ ହେଇଥିଲା। ଫାଙ୍କା ଥିଲା, ଆଉ ଏତେ ସୁନ୍ଦର ଦର୍ଶନ, ଏତେ ଫାଙ୍କାରେ ବହୁତ ସାରା ମାନେ ଏତେ ସୁନ୍ଦର ଦର୍ଶନ, ବଢିଆ ସେ ଦର୍ଶନ ହେଲା। ଆଉ କେମିତି ଆପଣ ମାନେ